ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି ସେଇଟା ରହିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ବହୁତ ହି ବହୁତ ହି ଖୁସି ଖବର। ଯାହା ବି ରହିଛି ବ୍ୟାଙ୍କ ଡିଟେଲ୍ସ ଏବେ ଯାଏଁର, ସେଥିରେ କ'ଣ କେମିତି ଋଣ କମିବା ପାଇଁ ଯାଉଛି, କେଉଁଭଳି ଭାବରେ ସୁଧ ହାର ଆପଣମାନଙ୍କର କମିବା ପାଇଁ ଯାଉଛି ଏବଂ କ'ଣ କ'ଣ ସବୁ ନୂଆ ଖୁସି ଖବର ଆସିବାକୁ ଯାଉଛି ଆଗକୁ, ଚାଲନ୍ତୁ ଜାଣିବା ଆଜିର ନ୍ୟୁଜ୍ରେ। ତ ଦର୍ଶକ ବନ୍ଧୁ, ସୂଚନା ମିଳିଯାଇଛି କି RTGS ଏବଂ NEFT ର ଲେନ୍ଦେନ ଉପରେ ଲାଗୁଥିବା ଶୁଳ୍କ ଏବେ ହଟାଇ ଦିଆଯାଇଛି। ମାନେ NEFT ଏବଂ RTGS ର ଟ୍ରାନଜାକ୍ସନ୍ରେ ଆପଣଙ୍କୁ ଯାହା ବି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ୁଥିଲା ତାହା ଏବେଠୁ ଆଉ ଦେବାକୁ ପଡ଼ିବ ନାହିଁ ଏବଂ ଏକ ସପ୍ତାହ ଭିତରେ ଏଇ ଜିନିଷଟି ଆରମ୍ଭ ହେବା ପାଇଁ ଯାଉଛି। ତା ସହିତ ଆସିବାକୁ ଯାଉଛି ଆହୁରି ଖୁସି ଖବର ଆପଣମାନଙ୍କ ପାଇଁ ହେଉଛି, ଯାହା ରହିଛି ସେଇଟା ରହିଛି ଆଗାମୀ ଦିନରେ ଆପଣମାନଙ୍କର ଋଣ ଯେଉଁ ଆଣନ୍ତି ବ୍ୟାଙ୍କରୁ ସେହି ସବୁ ଋଣ ଏବେ ଶସ୍ତା ହେବାକୁ ଯାଉଛି ଏବଂ ସୁଧ ହାର ବହୁତ କମିଯିବାର ସମ୍ଭାବନା ମଧ୍ୟ ରହିଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ ତରଫରୁ ଏହି ସୂଚନା ଆସିଛି କି 2 ମାସ ପରେ ଏକ ସମୀକ୍ଷା ରିପୋର୍ଟ ଆସିବ, ଯେଉଁ ଏକ କମିଟି ଗଠନ କରାଯାଇଛି ଏବେ କି ଆପଣମାନେ ଏବେଠାରୁ ATM ୟୁଜ୍ କଲେ ଆପଣମାନଙ୍କୁ କୌଣସି ଏକ୍ସଟ୍ରା ଚାର୍ଜେସ୍ ଯେଉଁ ବ୍ୟାଙ୍କ ତରଫରୁ ପଡ଼ୁଥିଲା ସେହି ସବୁ ଜିନିଷ ଆଉ ପଡ଼ିବ ନାହିଁ, କିମ୍ବା ଏହି ଚାର୍ଜେସ୍କୁ ବହୁତ କମ୍ କରାଯିବ। କାରଣ ଦିନକୁ ଦିନ ଯେହେତୁ ATMର ବ୍ୟବହାର ବଢ଼ି ଚାଲିଛି, ସେଥିପାଇଁ ଏହି ଜିନିଷକୁ ସମୀକ୍ଷା କରି ଏଭଳିଆ ଏକ ରିପୋର୍ଟ ପ୍ରସ୍ତୁତ କରାଯାଉଛି ଯାହାଫଳରେ ଏହି ଜିନିଷର ଆସିଯିବ ଶେଷ ନିଷ୍ପତ୍ତି କି କମ୍ ହେଉଛି କିମ୍ବା ପୁରା କେମିତି ବନ୍ଦ ହେଇଯାଉଛି ଆପଣଙ୍କର ଏକ୍ସଟ୍ରା ଚାର୍ଜେସ୍ ଦେବା। ଆପଣଙ୍କର ଏକ୍ସଟ୍ରା ଚାର୍ଜେସ୍ ଲାଗୁଥିଲା ପ୍ରତିଥର ATMରୁ ପଇସା ଉଠେଇଲେ, ସେହି ସବୁ ଜିନିଷ ଉପରେ ଯାହା ବି ନିଷ୍ପତ୍ତି ଆସିବାକୁ ଯାଉଛି ସେଇ ଜିନିଷଟି ଆସିବାକୁ ଯାଉଛି ବହୁତ ଜଲ୍ଦି, ମାନେ ପାଖାପାଖି 2 ମାସ ଭିତରେ ଏହି ସବୁ ଜିନିଷର ରେଜଲ୍ଟ ଆପଣମାନଙ୍କୁ ଜଣା ପଡ଼ିଯିବ। ତ ଦର୍ଶକ ବନ୍ଧୁ, ଏବେ ଯାଏଁ ରହିଛି ଏଇଆ ହିଁ ଖବର କି ବର୍ତ୍ତମାନ ପାଇଁ ଏବେ ପାଇଁ ଗୋଟେ ସପ୍ତାହ ଭିତରେ ନିଶ୍ଚିତ ଭାବରେ RTGS ଏବଂ NEFTର ଯେଉଁ ଏକ୍ସଟ୍ରା ଚାର୍ଜେସ୍ ଲାଗୁଥିଲା ସେଇଟା ହଟିଯିବ। ତା ସହିତ ଆଗକୁ ଏହିସବୁ ଜିନିଷ ସମୀକ୍ଷା ହୋଇ ଏହିସବୁ ଜିନିଷ କମିବାର ବହୁତ ହି ଅଧିକ ଚାନ୍ସ ରହିଛି। ତ ଆପଣମାନେ କେତେ ଖୁସି ସେ ଜିନିଷ ଆମ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଆମର ଅଲଗା ଭିଡିଓଜ୍ ଦେଖିବାକୁ ଭୁଲନ୍ତୁ ନାହିଁ, ଆମ ଚ୍ୟାନେଲ୍ ଯାହା ହେଇଛି ସେଇ ସବୁ ଜିନିଷର ଲିଙ୍କ ମିଳିଯିବ ଆପଣମାନଙ୍କୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ। ଆଜିର ଭିଡିଓ ପାଇଁ ଏତିକି, ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡିଓଜ୍ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।